ଆପଣଙ୍କ ନାଁ? ଆଜ୍ଞା ସନ୍ୟାସୀ। ସନ୍ୟାସୀ ଭାଇ ଆପଣ ଏଠି କ'ଣ କରନ୍ତି? ଆଜ୍ଞା ମାଟି କାମ କରୁଛନ୍ତି। ଏଇଠି କ'ଣ ହେଉଛି ଜାଣିଛନ୍ତି? କାହିଁକି ଆସିଛନ୍ତି ଏଠିକି? ପ୍ରଧାନମନ୍ତ୍ରୀ ହେଲେ କେଉଁଠିକାର ପ୍ରଧାନମନ୍ତ୍ରୀ ହେଲେ କହିପାରିବେନି? ଆପଣ ଓଡ଼ିଶାର? ଆପଣ ଓଡ଼ିଆ? ହଁ ଏବେ କ'ଣ ହେଇଥିଲା? ଗୋଟେ ଇଲେକ୍ସନ୍ ହେଇଥିଲା ଆପଣଙ୍କର ମନେ ଅଛି? ପ୍ରଧାନମନ୍ତ୍ରୀ ଆସିଥିଲେ। କେଉଁଠୁ ଆସିଥିଲେ? ଏଇଠିକି ଆସିଥିଲେ। ପ୍ରଧାନମନ୍ତ୍ରୀ କିଏ ସେ? ମୋଦି। ଆଚ୍ଛା ଆପଣ ବା କହିଲେ କିଏ ନୂଆ ପ୍ରଧାନମନ୍ତ୍ରୀ ହେଲେ ବୋଲି? ଆମ ସେ ପ୍ରଧାନମନ୍ତ୍ରୀ ଏଇଠି ଆଜି କ'ଣ ହେଉଥିଲା? କ'ଣ କରୁଥିଲେ? ମନ୍ତ୍ରୀ ବାଛିଲେ, ନୂଆ ମନ୍ତ୍ରୀ ବାଛିଲେ। କାହାର? ଭାରତ ପାଇଁ ନା ଓଡ଼ିଶା ପାଇଁ? ଓଡ଼ିଶା ପାଇଁ। ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିଆରି ହେଲେ। ଆପଣ ସେଇ ଜିନିଷଟା ଦେଖିବା ପାଇଁ ଆସିଥିଲେ। ଆପଣ ଭୋଟ୍ ଦେଇଛନ୍ତି? କାହାକୁ ଭୋଟ୍ ଦେଇଥିଲେ ଏବେ କହିପାରିବେ? କାରଣ ଇଲେକ୍ସନ୍ ସରିଗଲାଣି, ଏବେ କହିପାରିବେ? ପଦ୍ମଫୁଲରେ ଦେଇଥିଲେ। ଆପଣଙ୍କ କେଉଁଠି? ଆପଣ ଭୁବନେଶ୍ୱରରେ ଭୋଟ୍ ଦିଅନ୍ତି? ଗଞ୍ଜାମରେ। କେଉଁ ଅଞ୍ଚଳ ଆପଣଙ୍କର? ଗଞ୍ଜାମ। ଆଚ୍ଛା ସେଠି ଆପଣଙ୍କର କିଏ ଏମଏଲ୍ଏ ଅଛନ୍ତି? ଶ୍ରୀକାନ୍ତ। ସିଦ୍ଧାନ୍ତ ଯେ ସିନେ ହିରୋ, ସେ ଆପଣ ତାଙ୍କୁ ପଦ୍ମଫୁଲରେ ମୋହର ଦେଇକି ଜିତେଇ ଦେଇଛନ୍ତି। ତ ଆପଣଙ୍କର କ'ଣ ଆଶା? ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଲା ବା ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ଯେଉଁ ନୂଆ ସରକାର ତିଆରି ହେଲା, କ'ଣ ଏଥିରେ ଆପଣଙ୍କର ଆଶା ଅଛି? କହିଲେ ପାଣ୍ଡିଆନ ଆଇଛି ଆଉ ଦେଶକୁ ବୋହିକି ନେଇଯିବ ଆଉ ତାକୁ ଭୋଟ ଦେବ। ଆଚ୍ଛା ଆପଣଙ୍କୁ ପାଣ୍ଡିଆନ ଭଲ ଲାଗେ ନା ନବୀନ ବାବୁ ଭଲ ଲାଗେ? ନବୀନ ବାବୁ। ତେଣୁ ରାଗ ଆପଣଙ୍କର ନବୀନ ବାବୁ ଉପରେ ନୁହେଁ, ପାଣ୍ଡିଆନ ଉପରେ। ପାଣ୍ଡିଆନ ଉପରେ ରାଗିକି ଆପଣ ପଦ୍ମଫୁଲରେ ଭୋଟ ଦେଇଦେଲେ। ତଥାପି ପଦ୍ମଫୁଲରେ ଦେଇ ତ ଦେଲେ, ପୁଣି ଯେଉଁ ନୂଆ ଫୁଲରେ ନୂଆ ଚିହ୍ନରେ ଆପଣ ଭୋଟ ଦେଲେ, ସେ ଚିହ୍ନରେ ଯେଉଁ ସରକାର ତିଆରି ହେଲା, ସେ ସରକାର ପ୍ରତି ତ କିଛି ଆପଣଙ୍କର ଆଶା ଥିବ? କ'ଣ ଆଶା ଅଛି? ଆଗକୁ କ'ଣ ଆଠୁ ଅଧିକ କରିବ ନା? ଆଚ୍ଛା ୟାଠୁ ଅଧିକ କରିବ। ଯାହା ନବୀନ ବାବୁ କରୁଥିଲେ କ'ଣ ଭଲ କରୁଥିଲେ? ଠିକ୍ ଠାକ୍ କରୁଥିଲେ। ତେଣୁ ନବୀନ ବାବୁଙ୍କଠୁ ବି ଆହୁରି ଅଧିକ ଭଲ କରିବେ, ଇଏ ଆପଣଙ୍କର ଆଶା। ଆଚ୍ଛା ମାନେ ସେଇଥିପାଇଁ ଆପଣ ପାଣ୍ଡିଆନଙ୍କ ଉପରେ ରାଗ ରଖିକି ଆପଣ ପଦ୍ମଫୁଲରେ ଭୋଟ ଦେଇଦେଲେ, ଶଙ୍ଖକୁ ବାଦ ଦେଇଦେଲେ। ତ ଏବେ ଆପଣଙ୍କର ଇଚ୍ଛା କି ଆହୁରି ତାଠୁ ଭଲ ହଉ କାମ, ନୂଆ ସରକାର ନୂଆ କାମ କରୁ, ନୁହେଁ? ଆଚ୍ଛା ଭଲ ଲାଗୁଛି। ତ ଏପଟେ ଭୁବନେଶ୍ୱର ରୁହନ୍ତି ନା ଆସିଛନ୍ତି ସେଠୁ? କାମ କରୁଛୁ ଗଞ୍ଜାମରେ କାମ କରୁଛନ୍ତି, ଏଠିକି ଆସିଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି? ରହିକି କାମ ସାଲିଆସାହିରେ ରହୁଛନ୍ତି। ଆଚ୍ଛା ଆଉ ଥରେ ଆପଣଙ୍କ ନାଁ ଟିକେ କହିଦେବେ ଭାଇ? ସନ୍ୟାସୀ ଭାଇ। ପୁରା ନାଁ କହିବେ? ସନ୍ୟାସୀ ପାତ୍ର ଭାଇ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତେଣୁ ଆପଣଙ୍କର ଯେଉଁ ଆଶା ଅଭିଳାଷା କି ଯେଉଁ ନୂଆ ସରକାର ଆସିଛି ଆହୁରି ଗତ ସରକାରଠୁ ଭଲ କାମ କରିବ, ଆମମାନଙ୍କର ବି ସେଇ ଆଶା, ଭଲ କାମ କରିବ। ଆପଣ ଯାହା କହିଛନ୍ତି ଓଡ଼ିଆ ଅସ୍ମିତା ରଖିବା ପାଇଁ କି ଆପଣ ପାଣ୍ଡିଆନକୁ ବିରୋଧ କରିକି ଏଥର ପଦ୍ମଫୁଲରେ ଭୋଟ ଦେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଓଡ଼ିଆ ଅସ୍ମିତା ପାଇଁ କାମ କରିଛନ୍ତି। ଧନ୍ୟବାଦ। ଆପଣଙ୍କର ଆଶା ପୂରଣ ହେଉ, ଓଡ଼ିଆର ଅସ୍ମିତା ବଜାୟ ରହୁ, ଆହୁରି ଅଧିକ ସଫଳତା ମିଳୁ ଓଡ଼ିଆକୁ। ଧନ୍ୟବାଦ, ନମସ୍କାର।